ପରିଚୟଟା। ଗୋପାଳ କୃଷ୍ଣ ଜେନା, ନାପଘର। ସାମ୍ବାଦିକ ସମ୍ମିଳନୀ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବା କାରଣ ହେଉଛି, ନାପ ଗ୍ରାମ ପଞ୍ଚାୟତର 2 ବର୍ଷ ହେଲା ଗୋଟେ ଭତ୍ତାରେ ବଡ଼ ଅନିୟମିତତା ହେଇଛି। ଅନିୟମିତତାର ଆମେ ପ୍ରଶାସନ ଦ୍ୱାରା ନ୍ୟାୟ ନ ପାଇବାରୁ 2024 ମସିହାରେ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। ଯେତେବେଳେ ଦ୍ୱାରସ୍ଥ ହେଇଥିଲୁ, 24 ମସିହାରେ ଆମେ ସେମାନଙ୍କର ଯୋଉ 25-30 ଜଣ ଲୋକଙ୍କର ତାଙ୍କର ସ୍କୁଲରୁ ସାର୍ଟିଫିକେଟ କାଢିକି ଆମେ ଜଳେଶ୍ୱର ବ୍ଲକରେ ଦେଇଥିଲୁ। ତତ୍କାଳୀନ ବିଡିଓ ପୁନମ ରାଉତ ଏବଂ ଅନ୍ୟମାନେ, ଯୋଉ ପ୍ରମୋଦର୍ଶୀ ବେହେରା, ଏମାନେ ଥିଲେ। ଏମାନେ ସବୁଠୁ ଯାଞ୍ଚ ନ କରି ତାଙ୍କୁ ଭତ୍ତା ଦେଇଥିଲେ। ତାପରେ ଆମେ ଦେଖିଲୁ ଆମର ମନ ପସନ୍ଦ ହେଲାଣି। ଆମେ ନ୍ୟାୟାଳୟରେ ଯାଇକି ତତ୍କାଳୀନ ବିଡିଓ, କଲେକ୍ଟର, ସମସ୍ତ ଉପରେ ହାଇକୋର୍ଟରେ ପିଏଲ୍ଆଇ କରିଥିଲୁ। ପିଏଲ୍ଆଇ କଲା ପରେ ଦୁଃଖ ପରିତାପର ବିଷୟ, ଜଳେଶ୍ୱର ବର୍ତ୍ତମାନ ଯେ ବିଡିଓ ଅଛନ୍ତି, ସେ ଜଣେ ଓଏଏସ୍। ସିଏ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ମିଥ୍ୟା ସତ୍ୟପାଠ କଣ ନା, ସାର୍ଟିଫିକେଟ ଯୋଉ ମୁଁ ସାର୍ଟିଫିକେଟ ଆଣିକି ଦେଇଥିଲି 20 ଜଣଙ୍କର, ତାଙ୍କର ବୟସ ହଉଛି 58, 52, 54, 57। ହେଲେ ବିଡିଓ ଏସବୁକୁ ଯାଞ୍ଚ ନ କରି, ଟିକେ ନ ଦେଖି, ଇନକ୍ୱାରି ଠିକ ଢଙ୍ଗରେ ନ କରି, ମାନେ ଉଚ୍ଚ ନ୍ୟାୟାଳୟକୁ ସିଏ ଭୁଲ ରିପୋର୍ଟ ଦେଇଛନ୍ତି। ୟାଠୁ ଦୁଃଖଦାୟକ କଥା କିଛି ନାହିଁ। ଜଣେ ଜଣେ ଓଏଏସ୍ ଅଫିସର, ସିଏ ଭୁଲ ରିପୋର୍ଟ ଦଉଛନ୍ତି, ଉଚ୍ଚ ନ୍ୟାୟାଳୟକୁ ମିଥ୍ୟା ସତ୍ୟପାଠ ଦଉଛନ୍ତି। ଆପଣ ଚାହୁଁଛନ୍ତି? ତାପରେ ଗୋଟେ ବିଏସ୍ଏସ୍ ମ୍ୟାଡାମ ଗୋଟେ ଟିମ୍ କରିଥିଲେ। ବିଏସ୍ଏସ୍ ମ୍ୟାଡାମ ଟିମ୍ କରିଥିଲେ। ସେ ଟିମ୍ରେ ସାତ ଜଣ ଥିଲେ। ସିଏ ସବୁ ଯାଇଥିଲେ, ଘର ଘର ସବୁ ଆସିଥିଲେ। କମ୍ପ୍ଲେନ ମାନଙ୍କ, ମୁଁ କମ୍ପ୍ଲେନ କରିଥିଲି ଯେଉଁମାନଙ୍କ ଉପରେ, ସେମାନଙ୍କ ଘରକୁ ଯାଇଥିଲେ, କହିଥିଲେ ଆପଣ। ସେ ସବୁ ଘରୁ ପଳେଇଲେ, କେହି ଦେଖା ଦେଲେଣି। ତ ଆମର ଦେଖା ନ ଦେବା ଯେ ଆପଣମାନଙ୍କର ଯୋଉ ସାର୍ଟିଫିକେଟ ଅଛି, ସାର୍ଟିଫିକେଟ ବ୍ଲକରେ ଦେଇ ଦିଅନ୍ତୁ। ବ୍ଲକର ସାର୍ଟିଫିକେଟ ଦେଇଦେଲେ ଯାହାର ବୟସ ହେଇଯାଇଥିବ, ସିଏ ପାଇଯିବ। ଆମର ସମସ୍ତଙ୍କର ଯେହେତୁ କମ ବୟସ ସ୍କୁଲରେ ଅଛି, 20-25 ଜଣ କେମିତି ପାଇବେ? ସରକାର କହୁଛନ୍ତି 60 ହେଲେ ପାଇବେ, ଏଠି 52ରୁ ପାଉଛନ୍ତି। ନେକ୍ସଟ କଥା ହଉଛି, ଯେହେତୁ ଜଳେଶ୍ୱର ବିଡିଓ ଜଣେ ଓଏଏସ୍ ଅଫିସର, ଜଣେ ଶିକ୍ଷିତ ଲୋକ, ସିଏ ମିଥ୍ୟା ସତ୍ୟପାଠ ହାଇକୋର୍ଟରେ ଦାଖଲ କରିଛନ୍ତି। ତେଣୁ ଆସନ୍ତା ସୋମବାର ଦିନ ମୁଁ ଜଳେଶ୍ୱର ବିଡିଓ ଗୌରାଙ୍ଗ ଘୋଷଙ୍କ ନାଁରେ ପୁଣି ଗୋଟେ ଏଫିଡେଭିଟ୍ ଦେଇ ତାଙ୍କ ନାଁରେ ମକଦ୍ଦମା କରିବି। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ସେତେ ପର୍ଯ୍ୟନ୍ତ ଲଢୁଥିବି।